ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 29/7/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ। 10ଟା, 10:15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 10:15ରୁ 11:45 ପରିବେଶ ସାମାଜିକ ବିଜ୍ଞାନର ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବା। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନପତ୍ର। 11:45ରୁ 11:55 ସ୍ୱଳ୍ପ ବିରତି। ତୃତୀୟ ଚତୁର୍ଥ ପିରିୟଡ଼ 11:55ରୁ 1:25 ଶାରୀରିକ ଶିକ୍ଷା ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବି। ଏଥିରେ ଆମର 25 ମାର୍କରୁ ରହିବ। ଶରୀରର ମୌଳିକ ଗତିବିଧି ପାଇଁ 10 ମାର୍କ, ଖେଳ ଏବଂ କ୍ରୀଡ଼ା ପାଇଁ 5 ମାର୍କ, ଯୋଗ ଓ ପ୍ରାଣାୟାମ ପାଇଁ 10 ମାର୍କ। ଏଇଭଳି ଭାବରେ 25 ମାର୍କର ପରୀକ୍ଷା କରାଯିବ। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନପତ୍ର। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ଗଣିତ ପାଠ 3 ଦ୍ୱିଶତକ। ପ୍ରତ୍ୟାଶିତ ଫଳାଫଳ: ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ M302। ଅଦ୍ୱିତୀୟ ସୋପାନରେ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ସ୍ଥାନୀୟ ମାନର ଧାରଣା ଦେବି। ବୋଧ ସୋପାନରେ ବିଡ଼ା ଏବଂ ଖୋଲା କାଠି ସହ ସମ୍ପର୍କ ସଂଖ୍ୟାକୁ ଗାର ଟାଣି ଯୋଡ଼। 23 ପୃଷ୍ଠାର ଗଣିତ ବହିର, ତୃତୀୟ ଶ୍ରେଣୀ ଗଣିତ ବହିର 23 ପୃଷ୍ଠାର କାର୍ଯ୍ୟ କରାଇବା। ଅଭ୍ୟାସ ସୋପାନରେ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଅ। ସେଇ 23 ପୃଷ୍ଠାରେ ସଂଖ୍ୟା ରେଖାରେ ସଂଖ୍ୟାକୁ ଦର୍ଶାଇବା କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ ତାଳି, ଚୁଟକି, ଥାପ୍ ମାଧ୍ୟମରେ ଏକମ ଦଳ ସଂଖ୍ୟାର ସୂଚନା ଦେବ, ଦ୍ୱିତୀୟ ଦଳ ସଂଖ୍ୟା ଅନୁମାନ କରିକି କହିବେ। 24 ପୃଷ୍ଠାର ଗଣିତ ବହିର କାର୍ଯ୍ୟ କରାଇବା। ପ୍ରଥମେ ଆମେ ଦୁଇଟି ଦଳ ଗଠନ କରିଦେବା। ଗୋଟିଏ ଦଳ ତାଳି, ଚୁଟକି, ଥାପ୍ ମାଧ୍ୟମରେ ସୂଚନା ଦେବେ। ତାଳି ହେଉଛି 100, ଚୁଟକି ହେଉଛି 10, ଥାପ ହେଉଛି ଏକକ। ଯଦି ଦୁଇଟି ତାଳି ମାରିବେ ତାହେଲେ 200, ଯଦି ତିନୋଟି ଚୁଟକି ମାରିବେ ତିନି ଦଶ, ଯଦି ଥାପ୍ ପାଞ୍ଚଟି ମାରିବେ ପାଞ୍ଚ ଏକ, ତାହେଲେ 200, 235 ସଂଖ୍ୟାଟି କହିବେ ଦ୍ୱିତୀୟ ଦଳ ଅନୁମାନ କରିକି। 24 ପୃଷ୍ଠାର ଏହି ଖେଳଟି ଆମେ ଦୁଇ ଦଳ ମଧ୍ୟରେ ପରିଚାଳନା କରିବା। ପ୍ରସାର ସୋପାନରେ ଏଇଭଳି ଖେଳ ଘରେ ଅଭ୍ୟାସ କର। ଏଥିପାଇଁ ଟିଏଲ୍ଏମ୍ ରହିଛି ଜିକେ କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ 2:50ରୁ 3:30 ପାଠାଗାର ଗପ ବହି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି OD307। Library ପୁସ୍ତକ ବଣ୍ଟନ ଓ ପଠନ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଲାଇବ୍ରେରୀ ବହି। ସପ୍ତମ ପିରିୟଡ଼ 3:30ରୁ 4ଟା କଳା ଶିକ୍ଷା କୋଠା ବାଡ଼ିର ଜାଲି କାମ କରିପାରିବେ। ଅତିଥି ସୋପାନରେ ରହିଛି ତୁମେ କୋଣାର୍କ ମନ୍ଦିର ବୁଲି ଯାଇଛ କି? ସେ ମନ୍ଦିରର କାରୁକାର୍ଯ୍ୟ ତୁମକୁ କିପରି ଲାଗେ? ଏଇଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ତୁମେ ଅନ୍ୟ କେଉଁଠାରେ ଏହିପରି କାରୁକାର୍ଯ୍ୟ ହୋଇଥିବାର ଦେଖିଛ କି? ପ୍ରଶ୍ନ ପଚାରି ଆଲୋଚନା କରିବା। ଅଭ୍ୟାସ ସୋପାନରେ ପାଖରେ ଥିବା ମନ୍ଦିରକୁ ବୁଲେଇବାକୁ ନେବି ଏବଂ ସେଠାର ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ ଲକ୍ଷ୍ୟ କରିବାକୁ କହିବି। ପ୍ରୟୋଗ ସୋପାନରେ 19 ପୃଷ୍ଠାର ଚିତ୍ର ଭଳି ପେନସିଲରେ ଜାଲିଚିତ୍ର ଅଙ୍କନ କରିବା କୌଶଳ ଶିଖାଇବି। ଆମର ଇନ୍ଦ୍ରଧନୁ ବହିର 19 ପୃଷ୍ଠାର ଚିତ୍ର ଭଳି ଜାଲିଚିତ୍ର ପେନସିଲରେ ଅଙ୍କନ କରିବା କୌଶଳ ଶିଖାଇବା। ପ୍ରସାର ଘରେ ଏହିଭଳି ଚିତ୍ର ଅଭ୍ୟାସ କର। ଏଥିପାଇଁ ଟିଏଲ୍ଏମ୍ ରହିଛି ଇନ୍ଦ୍ରଧନୁ ପୁସ୍ତକ, ତା ସହିତ ଡ୍ରଇଂ ସିଟ୍। ଏଇଭଳି ଭାବରେ ଆମର 29/7/2026 ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।